ଆଜିକୁ 3 ବର୍ଷ ତଳେ ଡିମିସର ଠାରେ ଥିବା ବ୍ରିଜ୍ର କାମ ଆରମ୍ଭ ହୋଇଥିବା ବେଳେ 3 ବର୍ଷ ହୋଇଯାଇଥିଲେ ମଧ୍ୟ ସରୁନି ନିର୍ମାଣ କାମ। ପ୍ରଶାସନ ଓ ଜେଇଙ୍କ ମନମୁଖୀ ପାଇଁ ହେଉଛି ନିମ୍ନମାନର କାମ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ, ଯାହାକୁ ନେଇ ଡିମିସର ବାସୀଙ୍କ ମନରେ ସୃଷ୍ଟି ହୋଇଛି କ୍ଷୋଭ। ତେବେ ଆମ ସହିତ କିଛି ଡିମିସର ବାସୀ ଅଛନ୍ତି, କ'ଣ ସେମାନଙ୍କର ଅସୁବିଧା ହେଉଛି ଏବଂ ଏ ବ୍ରିଜ୍ ହେବ ନହେବା ଦ୍ୱାରା ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ଅଛନ୍ତି? ସାର୍ କ'ଣ କହିବେ, ଏ ଯେଉଁ ବ୍ରିଜ୍ଟି ଦୀର୍ଘଦିନ ହେବ ଏମିତି ଅବ୍ୟବସ୍ଥାରେ ପଡ଼ିଛି, କ'ଣ କହିବେ? ଆଜ୍ଞା, ଦୀର୍ଘଦିନ ହେଲା ଯେଉଁ ବ୍ରିଜ୍ଟି ଅବ୍ୟବସ୍ଥା ଭିତରେ ପଡ଼ିଛି, ଆମେ ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆଉ ଯାହାଦ୍ୱାରା କି ପ୍ରଶାସନ ଏବଂ ଆମର ଠିକାଦାର ଏମାନଙ୍କର କିଛିଟା ଭିତରେ ମଧ୍ୟ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ମନମୁଖୀ ଶାସନ ଏବଂ କାମଟା ଆଗେଇ ପାରୁନି। ତେଣୁ ଏଠାରେ ପ୍ରାୟ ଆମର 30 ଖଣ୍ଡ ପଞ୍ଚାୟତର ଲୋକ ଏ ମୁଖ୍ୟ ସଡ଼କ ନେଇକରି ଯିବା ଆସିବା କରନ୍ତି। ୟା ଭିତରେ ବହୁତ ପଣ୍ୟଦ୍ରବ୍ୟ ଯିବା ଆସିବା କରେ ଏବଂ ମେଡ଼ିକାଲକୁ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ନୟାଗଡ଼ ଶରଣପୁର ଯାଆନ୍ତି, ରଣପୁର ଏସବୁ ମେଡ଼ିକାଲ ମଧ୍ୟ ରୋଗୀ ଯିବା ଆସିବା କରନ୍ତି। ବର୍ଷା ଦିନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ୟୁତ ଏହି ରାସ୍ତାଟି। ନିହାତି ଭାବରେ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା ଥିଲେ, ସେ ସିଧାସଳଖ ପ୍ରଶାସନର ଗୋଟେ ଅହେତୁକ ଅନୁକମ୍ପା ରହିଛି ଠିକାଦାରଙ୍କ ପ୍ରତି, ଯେଉଁଥିପାଇଁ କାମ ହେବାରେ ହେଉଛି ବିଳମ୍ବ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ, କାରଣ ଆପଣ ସେମିତି କ'ଣ ହଇରାଣ ହୁଅନ୍ତି ଏଠି? ଆଜ୍ଞା, ଏଠି ପୁରା ତ ହଇରାଣ ହୁଅ, କାରଣ ଯେତେବେଳେ ବନ୍ୟା ପାଣି ଆସେ ସେତେବେଳେ ଆମେ ଯାତାୟାତ ପୁରା ବନ୍ଦ ହୋଇଯାଏ। ଆମେ ପ୍ରାୟ 2 ଦିନ କିମ୍ବା ଦିନେ ଏମିତି ସମୟ ଅପେକ୍ଷା କରିବାକୁ ପଡ଼େ, 2 ପଟ ରାସ୍ତା ବନ୍ଦ, ଲୋକ ବୁଲିକି ଯାଆନ୍ତି କେଉଁପଟେ। କିନ୍ତୁ ଗୋଟିଏ ବିଜୁ ସେତୁ ଏବେ ହୋଇଯାଇଛି, ଏବେ ଯିବା ପାଇଁ କିଛି ଅସୁବିଧା ହେବନି, ଡିମିସର ଗ୍ରାମ ଭିତରେ ଯିବାକୁ ପଡ଼ିବ। କିନ୍ତୁ ଏଠି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଅବ୍ୟବସ୍ଥା ଚାଲିଛି, ଆଉ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଠିକାଦାର କରୁଛନ୍ତି, ପୁରା ନିମ୍ନମାନର କାମ ହେଉଛି। ଏ ପିଲର ତିଆରି କରାଯାଇଛି, ପିଲର ଭିତରେ ଖଳି ମାଟି ପଶିକି ଅଛି, ତାହେଲେ ଏଠି ରଡ଼ ଦ୍ୱାରା କ'ଣ ଛାତଟା ଟେକିକି ଧରିବ କି? ସିମେଣ୍ଟ କଂକ୍ରିଟ ଯଦି କନେକ୍ସନ୍ ନ ହେବ ତାହେଲେ ରଡ଼ ଦ୍ୱାରା ଟେକିକି ରଖିବ କି? ସେଠି ନିମ୍ନମାନର କାମ ଚାଲିଛି, ଏଠି ଘୁମେଇକି ଚାଲିଛି କାମ। କଣ୍ଟ୍ରାକ୍ଟର ଆଉ ପ୍ରଶାସନ ଏମାନଙ୍କର ମଧୁଚନ୍ଦ୍ରିକା ଥିବ, ଯିବା ଦ୍ୱାରା କାମ ନିମ୍ନମାନର ହୋଇକି ଘୁମେଇ ଘୁମେଇ ଚାଲିଛି। ନୂଆ ସରକାର କ'ଣ ଆଶା ରଖୁଛନ୍ତି? ନୂଆ ସରକାର ଏବେ ତ ପ୍ରାୟ ମାସେ ହେଲା ଆସିଛନ୍ତି, ତେଣୁ ଦେଖାଯିବ ସରକାର ଆମର କାର୍ଯ୍ୟକ୍ରମ କ'ଣ କରୁଛନ୍ତି, କେମିତି ଏ ସଙ୍କଟକୁ ଏ ଭିତରେ ଏଇ ଯେଉଁ 24 ମସିହା ଚାଲିଛି, 24 ମସିହା ଡିସେମ୍ବର ମାସ ସୁଦ୍ଧା କ'ଣ କାର୍ଯ୍ୟକ୍ରମ ଅପେକ୍ଷା କରିବାକୁ ପଡ଼ିବ ଏ ସରକାରଙ୍କୁ? ନିହାତି ଭାବରେ ଶୁଣୁଥିଲେ 40 କୋଟି ଟଙ୍କାର ପ୍ରକଳ୍ପରେ କିପରି ଭାବରେ ନିମ୍ନମାନର କାମ ହେଉଛି, ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏ ନିମ୍ନମାନର କାମ ହେଉଥିବା ସେ ସିଧାସଳଖ ଭାବରେ କହୁଥିଲେ। ମୁଁ ଆମ କ୍ୟାମେରା ପର୍ସନ୍କୁ କହିବି, ଆପଣଙ୍କୁ ସିଧାସଳଖ ଭିଜୁଆଲ୍ ଦେଖିବେ, ଦେଖନ୍ତୁ ଏଇ ଯେଉଁ ପିଲର ରହିଛି ସେ ପିଲରରେ ନିମ୍ନମାନର କାମ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, କାରଣ ବାରମ୍ବାର ପ୍ରଶାସନକୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ସୁଫଳ ହୋଇନାହିଁ, ତେବେ ଦେଖିବାକୁ ବାକି ରହିଲା। ଏବଂ ସରକାରଙ୍କ ଯେଉଁ ନୂଆ ସରକାର ଅଛନ୍ତି ସେମାନଙ୍କ ଏମାନଙ୍କର ଅଭିଯୋଗ ଶୁଣିବେ ବୋଲି ସେମାନେ ମଧ୍ୟ ଆଶା ପ୍ରକାଶ କରୁଛନ୍ତି। ଏବେ ବଦଳିଛି ସରକାର, ବଦଳୁଛି ବ୍ୟବସ୍ଥା, କିନ୍ତୁ ବଦଳୁନି ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ଏବେ ଏ ମଧୁଚନ୍ଦ୍ରିକା ଉପରେ କେବେ ରୋକ ଲଗାଉଛନ୍ତି ନୂଆ ସରକାର, ତାକୁ ହିଁ ଅପେକ୍ଷା। ନୟାଗଡ଼ ଜିଲ୍ଲା ରଣପୁର, ଚିରଞ୍ଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।